ଜୟ ହିନ୍ଦ, ଜୟ ଭାରତ। ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଏ ଅଧ୍ୟାୟରେ ଆମେ କଥା ହେବ କି ଯେତେବେଳେ ଆମ ସାଧାରଣ ନିର୍ବାଚନ ଆସେ, ସେ ନିର୍ବାଚନରେ ଆମ ସରକାରମାନେ ରାଜନୈତିକ ସତ୍ତା ହାସଲ କରିବା ପାଇଁ କିପରି ଆମ ଯୁବକମାନଙ୍କ ସହିତ, ଆମ ଜନସାଧାରଣମାନଙ୍କ ସହିତ ଷଡ଼ଯନ୍ତ୍ର ରଚିଥାନ୍ତି, ସେ ବିଷୟରେ କଥା ହେବ। ସେ ଆମ କେନ୍ଦ୍ର ସରକାର ହୁଅନ୍ତୁ ବା ଆମ ରାଜ୍ୟ ସରକାର, ସେଥିମଧ୍ୟରୁ ଆମ ଓଡ଼ିଶା ରାଜ୍ୟ ସରକାର ହେଉଛନ୍ତି ଜଣେ ମୁଖ୍ୟ ପୁରୋଧା। କାରଣ ସେ ଯେତେବେଳେ ବି ସାଧାରଣ ନିର୍ବାଚନ ସମୟ ଆସେ, ସେ ଯୁବକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରନ୍ତି। କିନ୍ତୁ ସେଇଟା ଯୋଜନା ନୁହେଁ, ଗୋଟେ ଷଡ଼ଯନ୍ତ୍ର ଥାଏ। ଷଡ଼ଯନ୍ତ୍ର କହିବାର ଅର୍ଥ ହେଉଛି, 2019 ସାଧାରଣ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 2018 ମସିହାରେ ଆମ ଓଡ଼ିଶା ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରିଥିଲେ, ମୁଁ ହିରୋ ମୁଁ ଓଡ଼ିଶା ଯୋଜନା। ସେଇ ଯୋଜନାରେ ଯୁବବର୍ଗମାନଙ୍କୁ ସାମିଲ କରାଯାଉଥିଲା। ଯୁବକମାନଙ୍କ ଭିତରେ ଥିବା ଯେଉଁ ଲୁଚି ରହିଥିବା ପ୍ରତିଭା, ସେଇ ପ୍ରତିଭାକୁ ପ୍ରକାଶ କରିବା ପାଇଁ ସେଇଟା ଗୋଟେ ମାଧ୍ୟମ ହେବ ବୋଲି ସେଇ ଯୋଜନାର ଲକ୍ଷ୍ୟ ଥିଲା। କିନ୍ତୁ ପ୍ରକୃତ ଲକ୍ଷ୍ୟ ଥିଲା କି ଯୁବକମାନଙ୍କୁ କିପରି ନିଜ ଦଳ ପ୍ରତି, ନିଜ ଯେଉଁ ବିଜେଡ଼ି ଦଳ, ସେଇ ଦଳ ପ୍ରତି କିପରି ଆକୃଷ୍ଟ ରହିବେ ଯୁବକ ବନ୍ଧୁମାନେ, ସେଇଟା ଥିଲା ତାହାର ମୁଖ୍ୟ ଲକ୍ଷ୍ୟ। ଯଦି ଆମେ ପ୍ରକୃତରେ ତାକୁ ବିଶ୍ଳେଷଣ କରିବା, ସେ ଯେଉଁ ଆମ ମୁଁ ହିରୋ ମୁଁ ଓଡ଼ିଶା ଯୋଜନା ଥିଲା, ସେଇ ଯୋଜନାକୁ କାର୍ଯ୍ୟକ୍ରମ କରୁଥିଲା ବିଜୁ ଯୁବ ବାହିନୀ। ସେ ଆମ ଗ୍ରାମ୍ୟ ସ୍ତରଠୁ ବ୍ଲକ ସ୍ତର, ପଞ୍ଚାୟତ ସ୍ତର, ଆମର ପୌର ପରିଷଦ କିମ୍ବା ଆମ ରାଜ୍ୟ ସ୍ତର, ସେଇ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲା। ବିଜୁ ଯୁବ ବାହିନୀ ହିଁ ସେଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲା। ତା ଦ୍ୱାରା କ'ଣ ହେଉଥିଲା ନା, ସେଇ ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲାଗିବା, ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା, ତାଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକାଶ କରିବା, ଯାହାଦ୍ୱାରା ଯୁବବର୍ଗ ସେଇ ଦଳ ପ୍ରତି ଆକୃଷ୍ଟ ହେବେ ବା ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେବେ। ଯାହା ଗୀତ, ନାଚ, ଗେଞ୍ଜି, ଟୋପି ଏସବୁ ପିନ୍ଧେଇ ଯୁବକମାନଙ୍କୁ ଏକତ୍ରିତ କରି ନିଜ ରାଜନୈତିକ ସତ୍ତା ହାସଲ କରିବା ପାଇଁ ଏକ ଯୋଜନାବଦ୍ଧ ଥିଲା ଷଡ଼ଯନ୍ତ୍ର। ସେଇ ଷଡ଼ଯନ୍ତ୍ରରେ 2019 ସାଧାରଣ ନିର୍ବାଚନର ମସିହାରେ ଆମ ରାଜ୍ୟ ସରକାର ନିର୍ବାଚନ ବୈତରଣୀ ପାର ହେଇଗଲେ। ଠିକ୍ 2 ବର୍ଷ ପରେ, ଅର୍ଥାତ୍ 2021 ମସିହାରେ ବିଧାୟକ ଭବାନୀ ଭୋଇ ଯେତେବେଳେ ପଚାରିଲେ ବିଜୁ ଯୁବ ବାହିନୀର ଅବସ୍ଥା, ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ଅବସ୍ଥା ବିଷୟରେ, ସେତେବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରା ସୂଚନା ଦେଲେ କି 2020-21 ଆର୍ଥିକ ବଜେଟରେ ବିଜୁ ଯୁବ ବାହିନୀ ପ୍ରତି କିଛି ବଜେଟ୍ ଆଲୋକେସନ୍ କରାଯାଇନି। ସେହି ସମୟରେ ନିର୍ବାଚନ ସରିଯାଇଛି। ରାଜ୍ୟ ସରକାର ତାଙ୍କର ନିର୍ବାଚନ ଯେଉଁ ସ୍ୱାର୍ଥ ଥିଲା, ସେ ସ୍ୱାର୍ଥ ହାସଲ କରିସାରିଛନ୍ତି। ବର୍ତ୍ତମାନ ଆସୁଛି ଆଗକୁ ସାଧାରଣ ନିର୍ବାଚନ 2024 ମସିହାରେ। ସେଇ 2024 ମସିହା ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ରାଜ୍ୟ ସରକାର ପୁଣି ଏଇ 2023 ମସିହାରେ ଗୋଟେ ଯୁବକମାନଙ୍କୁ ଆକର୍ଷିତ କରିବା ପାଇଁ ନିଜ ଦଳ ପ୍ରତି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଏଥିରେ ଯୁବବର୍ଗମାନଙ୍କୁ ସାମିଲ କରାଯାଉଛି। ବିଶେଷ କରି ଯେଉଁମାନେ +3 ଏବଂ +2 ପଢ଼ୁଛନ୍ତି ବା ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଉ ସ୍ନାତକ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆକର୍ଷିତ କରିବା ପାଇଁ ଆମ ରାଜ୍ୟରେ ଯେତେ ବି ଅଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ସ୍ନାତକ ମହାବିଦ୍ୟାଳୟ, ସବୁଠି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି। ସେହି କାର୍ଯ୍ୟକ୍ରମ ମାନଙ୍କରେ ସ୍ଥାନୀୟ ଯେଉଁ ବିଜେଡ଼ି ଦଳର ନେତାମାନେ ତଥା ସେଇ ନିର୍ବାଚନ ମଣ୍ଡଳୀର ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଆସି ଯୋଗ ଦେଇ ଏକ ଚେହେରା ସୃଷ୍ଟି କରୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। ବାସ୍ତବରେ କ'ଣ ଏଇ ଆମ ଯୁବକ ସାଥୀମାନେ ବୋକା? ପ୍ରତି 5 ବର୍ଷ ଧରି ଏକ ନୂତନ ଯୋଜନା ମାଧ୍ୟମରେ ପୁଣି ସେହି ଯୁବସାଥୀ, ଯୁବବନ୍ଧୁମାନଙ୍କୁ ବୋକା ବନେଇ ସରକାର ତାଙ୍କର ରାଜନୈତିକ ସତ୍ତା ହାସଲ କରି ଚାଲିଥିବେ। ଦେଖାଯାଉ ଆମ ଯୁବସାଥୀ, ଯୁବବନ୍ଧୁମାନେ କେବେ ବୁଝିପାରୁଛନ୍ତି ସରକାରଙ୍କର ଯେଉଁ ଷଡ଼ଯନ୍ତ୍ରକୁ।